କାହାଣୀଟି ଛୋଟ ଅଟେ କିନ୍ତୁ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଗୋଟିଏ ମା ପୁଅର କାହାଣୀ। ଟିକେ ସମୟ ଦେଇ ନିଶ୍ଚୟ ଶୁଣିବେ। ଗୋଟିଏ ସହରୀ ପରିବାର କହିଲେ ପତି ପତ୍ନୀ ଓ ପୁଅଟିଏ ଥିଲେ। ଏମାନେ ମେଳା ବୁଲିବାକୁ ଗଲେ। ମେଳାରେ ତାଙ୍କ ପୁଅଟି ହଜିଗଲା। ବହୁତ ଖୋଜାଖୋଜି କଲା ପରେ ନ ମିଳିବାରୁ ସୂଚନା କେନ୍ଦ୍ରକୁ ଗଲେ। ସେଠୁ ପ୍ରାୟ 1 ଘଣ୍ଟା ପରେ ପୋଲିସ ଭାଇମାନେ ପୁଅକୁ ଆଣିକି ଦେଲେ। ଏହି 1 ଘଣ୍ଟା ଭିତରେ ପୁଅଟିର ମା ମୁଣ୍ଡ ବାଡ଼େଇ କାନ୍ଦୁଥାଏ। ଚେତାଶୂନ୍ୟ ଅବସ୍ଥା ଆସି ସାରିଥାଏ। ପୁଅଟି ପାଇଲା ପରେ ମା ଅତି ଆନନ୍ଦରେ ତାକୁ କୁଣ୍ଢେଇ ଗେଲ କରି ପକାଇଲେ। ସେଠାରୁ ଆସି ପତି ଜଣକ ପରିବାର ସହିତ ଯାଇ ବସ୍ରେ ବସିଲେ। ପତ୍ନୀ ପଚାରିଲେ, ତମେ ଘରକୁ ନ ଯାଇ ବସ୍ରେ କ'ଣ ପାଇଁ ବସିଲ? ପତି ଉତ୍ତର ଦେଲେ, ତୁମେ 1 ଘଣ୍ଟା ତୁମ ପୁଅକୁ ନ ପାଇବାରୁ କେତେ କଷ୍ଟ ପାଇଲ। ମୋ ମା 10 ବର୍ଷ ମୋତେ ନ ଦେଖି ଗାଁରେ କେତେ କଷ୍ଟ ପାଇଥିବ। ମା ବାପାଙ୍କୁ କଷ୍ଟ ଦେଇ ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ନାହାନ୍ତି। ମା ବାପାଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି ସେମାନେ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ଶବ ଉଠେଇଲା ବେଳେ ତ ଶତ୍ରୁ ମଧ୍ୟ କାନ୍ଦି ପକାଏ।